ନିଶ୍ଚିନ୍ତ ଗୋଟେ ଚାରି ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ମୁରବୀ ଥିବା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଆମ ଗଣରେ ନାହାନ୍ତି। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲାକୁ ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ତା ଅବିସ୍ମରଣୀୟ। ଆଜି ନିଶ୍ଚିନ୍ତ ଭାବରେ ଆମେ ପୁରୀ ଜିଲ୍ଲାବାସୀ ଖାଲି ନୁହଁ, ରାଜ୍ୟରେ ଯେଉଁ ଅପୂରଣୀୟ କ୍ଷତି ହେଲା ସେ କ୍ଷତିକୁ ଭରିବା ଆମ ପାଇଁ କଷ୍ଟ। ମୋର ଗୋଟେ ସୁଯୋଗ ସୃଷ୍ଟି ହୋଇଥିଲା 1997 ଜିଲ୍ଲା ପରିଷଦ ଯେତେବେଳେ ମୁଁ ଥିଲି, ସେହି ସମୟରେ ଜନତା କମ୍ୟୁନିଷ୍ଟ ମେଣ୍ଟ ଏବଂ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳୀନ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଆମେ ଗୋଟେ ଜିତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହୋଇଥିଲା ଏବଂ ତା'ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ ଦୁଃଖିତ ଏହିପରି ଭାବରେ ଏକ ଦିବଂଗତ ନେତାଙ୍କୁ ହରାଇ। ନାଇଁ, ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା, ତାଙ୍କର ସମସ୍ତଙ୍କୁ ନେଇକିରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକିରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ ଛଅଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।